ଏ ବର୍ଷ ସିଜିନ୍ରେ ମୁଁ ପ୍ରଥମ ଫୁଲକୋବି ଘରକୁ ଆଜି ଆଣିଥିଲି। ତ ସେଥିରେ ମୁଁ ଭାବିଲି କି ଆପଣମାନଙ୍କୁ କିଛି ନୂଆ ଟ୍ରାଏ କରିକି ଦେଖି। କୋବିର ପତ୍ରକୁ, ଡେଣ୍ଠି ମୁଁ ସବୁ କାଢ଼ି ନେଇଛି। ତାପରେ ମୁଁ ଏଠି ଏମିତି ବଡ଼ ବଡ଼ ଖୋପାରେ ଏସବୁକୁ ଆମେ ଦେଇଦେବା। ମୁଁ ସବୁକୁ ଏମିତି ବଡ଼ ବଡ଼ ଖୋପା ନେଇକି ନେବା। ଆମେ ଛୋଟ ଛୋଟ ଜମା ବି କରିବାନି। ଏ ତରକାରୀରେ ଭଲ ଜମା ଭଲ ପୁରା ସିଝିଯିବ ନହେଲେ ଆମର। ତାପରେ ମୁଁ ଏଠି ପାଣିରେ ଦୁଇ ତିନି ଥର ଧୋଇଦେଲା ପରେ ଏଥିରେ ମୁଁ ହଳଦୀ ଦେଇକି ବି ରଖିଦେଇଛି କିଛି ସମୟ ପାଇଁ। ଯେହେତୁ ଏବେ ବହୁତ ପ୍ରକାରର ଏଥିରେ ମେଡ଼ିସିନ ୟୁଜ୍ ହେଇଥାଏ, ସେଥିପାଇଁ ମୁଁ ହଳଦୀ ପାଣିରେ ୟାକୁ ପକାଇ ଦେଇଛି କିଛି ସମୟ। ତାପରେ ମୁଁ ଏଠି ଗୋଟେ ଛୁଇଁ ନେଇଛି। ଛୁଇଁକୁ ମୁଁ ଭଲ ଭାବରେ ୟାକୁ ଆମେ ଚୋପା ଛଡ଼େଇକି ହିଁ ନେଇଯିବା। ଉପର ଚୋପା ଭଲ ଭାବରେ ଛଡ଼େଇକି ନେବା। ମୁଁ ଏ ତରକାରୀରେ ଛୁଇଁ, ଫୁଲକୋବି ଆଉ ସିଝା ଆଳୁର ଗୋଟେ ତରକାରୀ ବନେଇବା, ଯେଉଁଟାକି ବହୁତ ହିଁ ଟେଷ୍ଟି। ଭାତ ସହିତ ତ ଇଏ ବହୁତ ହିଁ ଭଲ ଲାଗେ। ଆପଣ ୟାକୁ ରୁଟି ସହିତ ବି ଖାଇପାରିବେ। ତାପରେ ଏଠି ଫୁଲକୋବିକୁ ମୁଁ ଭାଜି ନେବା ପାଇଁ ଦେଇ ଦେଇଛି। ଏଠି ଗୋଟେ ସ୍ପେଶାଲ ମସଲା ବନା ହେଇଛି, ଯେଉଁଟାକି ଟମାଟୋ, ପିଆଜ ଆଉ ଧନିଆ ପତ୍ରରେ ମୁଁ ଏଠି ଚପ୍ କରିକି ହିଁ ମସଲାକୁ ନେଇଛି, ଯେଉଁଥିରେ କି ଗ୍ରେଭି ଆମର ବହୁତ ହିଁ ଟେଷ୍ଟି ହେବ। ତାପରେ ସିଝା ଆଳୁକୁ ମୁଁ ଏଠି ଚୋପା ଚାଞ୍ଚିକି, ସରି, ଚୋପା ଛଡ଼େଇ ନେଇଛି। ଏଠି ଆମେ ବଡ଼ ବଡ଼ ସିଝା ଆଳୁକୁ ଏମିତି ଲମ୍ବା ଲମ୍ବା ସେପ୍ରେ କାଟି ନେବା ତରକାରୀରେ ଦେବା ପାଇଁ। ସବୁକୁ କାଟି ସାରିଲା ପରେ ଆମେ ୟାକୁ ଅଳ୍ପ ସମୟ ପାଇଁ ଫ୍ରାଏ ମଧ୍ୟ କରିବା। ତ ହାଲକା ଫ୍ରାଏ କରିବା, ୟାକୁ ବେଶୀ ଫ୍ରାଏ କରିବାନି। ଯେହେତୁ ସିଝା ହେଇଛି, ଅଲରେଡ଼ି ସିଝି ଯାଇଛି, ତ ଆମେ ୟାକୁ ଅଳ୍ପ ଫ୍ରାଏ କରିନେବା। ଆମର ହାଲକା ଫ୍ରାଏ ହେଇଗଲା ପରେ ଆମେ ଆଳୁକୁ କାଢ଼ି ନେବା। ତାପରେ ସେଇ ଫୁଟଣରେ ଗୋଟା ଜିରା, ତା ସହିତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର ଆଉ ଅଦା ରସୁଣ ପେଷ୍ଟ 1.5 ଚାମଚ ଦେଇକି ଆମେ ଭଲ ଭାବରେ ମସଲାକୁ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଏସବୁ ଦେଇକି ଟିକେ ଆମେ ମସଲା ହେଇଗଲା ପରେ ଏଥିରେ ଆମେ ଛୁଇଁକି କାଟିକି ରଖିଥିବା ଛୁଇଁକୁ ଫାଷ୍ଟ ଦେଇଦେବା। ଯେହେତୁ ଛୁଇଁ ଆମର କଞ୍ଚା ଅଛି, ଟିକେ ଟାଇମ୍ ଲାଗିବ। ତାକୁ ଟିକେ ସମୟ ପାଇଁ ଆମେ 2ରୁ 3 ମିନିଟ୍ କଷି ସାରିଲା ପରେ ଭାଜିକି ରଖିଥିବା ଫୁଲକୋବି, ଆଳୁକୁ ଦେଇକି ଭଲ ଭାବରେ କଷି ନେବା। ତାପରେ କଷା ବନି ସାରିଲା ପରେ ସେଥିରେ ଫୁଲକୋବିକୁ, ସରି, ଗରମ ପାଣି ଦେଇଦେବା। ପାଣି ଫୁଟି ସାରିଲା ପରେ ମୋ ତରକାରୀ ଆମର ଏଥିରେ ମୁଁ କଟା ଧଣିଆ ଦେଇକି ତରକାରୀକୁ ଆମେ ଲାଷ୍ଟରେ ଅଳ୍ପ ଟାଇମ୍ ପାଇଁ ଫୁଟିଗଲା ପରେ ଖାଇବା ପାଇଁ ସର୍ଭ କରିବା। ୟାକୁ ଆମେ ଭାତ, ରୁଟି ସବୁଥିରେ ୟାକୁ ଖାଇପାରିବା। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।